ଡାଲମା ଆମ ଓଡ଼ିଶାର ପରିଚୟ, ସବୁ ଓଡ଼ିଆଙ୍କର ପ୍ରିୟ। ଏମିତି ତ ଡାଲମା ସମସ୍ତଙ୍କ ଘରେ ଅଲଗା ଅଲଗା ଟାଇପ୍ର ବନାଯାଇଥାଏ, କିନ୍ତୁ ମନ୍ଦିର ଡାଲମାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଅରୁଆ ଭାତ ସାଙ୍ଗରେ ଡାଲମା, ଖଟା, କ୍ଷୀରି ହେଇଗଲେ ଆଉ କ'ଣ ଦରକାର? ସେଥିପାଇଁ ଆଜି ମୁଁ ସେୟାର କରିବି ମନ୍ଦିର ଭଳି ସ୍ୱାଦିଷ୍ଟ, ମନ୍ଦିର ପରି ମହକୁଥିବା ଡାଲମାର ରେସିପି, ତା ସହିତ ଗୋଟେ ସ୍ପେଶିଆଲ ଡାଲମା ମସଲା। ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଗୋଟେ ଥର ଏଇ ଡାଲମାକୁ ଘରେ ବନାନ୍ତୁ, ଗ୍ୟାରେଣ୍ଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଏମିତି ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି। ମୁଁ ଏଇ ଯେଉଁ ଡାଲମା ମସଲାର ରେସିପି ଆପଣମାନଙ୍କୁ ଦେବି, ଆପଣମାନେ ଏଇ ମସଲାକୁ ବନେଇକି ଆରାମସେ ମାସେ ଯାଏ ରଖିକି ଡାଲମା ବନେଇକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଟ୍ରାଏ କରିବେ ଘରେ। ଯଦି ରେସିପି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏଇ ଭିଡ଼ିଓ ଆପଣମାନେ ଫେସବୁକରେ ଦେଖୁଛନ୍ତି, ତେବେ ସେଠାରେ ଫଲୋ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା ପାଇଁ ଏଇଠି ମୁଁ ତିନି ପ୍ରକାରର ଡାଲି ନେଇଛି। 3 ମୁଠା ହେବ ମୁଗ ଡାଲି, 3 ମୁଠା ହରଡ଼ ଡାଲି, 2 ମୁଠା ବୁଟ ଡାଲି। ଏଇଠି ଆପଣମାନେ ଭାବୁଥିବେ, ମୁଁ ସବୁ ଡାଲିକୁ କାହିଁକି ଫ୍ରାଏ ପ୍ୟାନ୍ରେ ଦେଇକି ଭାଜୁଛି? ନର୍ମାଲି ତ ଆମେ ମୁଗ ଡାଲିକୁ ଭାଜିକି ବନେଇଥାଉ, କିନ୍ତୁ ଆପଣ ଥରେ ଏମିତି ବନାନ୍ତୁ, ଦେଖିବେ ଆପଣଙ୍କ ପାଟିରୁ ଛାଡ଼ିବନି। ଏତେ ସ୍ୱାଦିଷ୍ଟ ଆପଣଙ୍କ ଡାଲମା ବନିବ, ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଏଇଠି ଦେଖନ୍ତୁ, ସବୁ ଡାଲିକୁ ଦେଇ ସାରିଲା ପରେ ଆକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ, ଯେମିତି ଆମେ ମୁଗ ଡାଲି ଭାଜିଥାଉ, ସେମିତି ହିଁ ହାଲକା ଲାଲ ଲାଲ କଲର୍ ହେବା ଯାଏ ଭାଜିବା। ଡାଲିକୁ ରୋଷ୍ଟ କରିବା ଦ୍ୱାରା ତାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଯାଏ। ଆମ ଘରେ ପ୍ରାୟ ଏମିତି ହିଁ ଡାଲମା ବନାଯାଏ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଡାଲି ଭାଜି ହେଇଗଲାଣି। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଆଉ ପରିବା ଭିତରେ ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି। ମୁଁ ଏଇଠି ଆଳୁ ନେଇଛି, ଆଳୁର ଚୋପା ଛଡ଼େଇନି, କଖାରୁର ବି ଚୋପା ଛଡ଼େଇନି। ତା ସହିତ ବିନ୍ସ ନେଇଛି, ଅମୃତଭଣ୍ଡା ନେଇଛି, ସାରୁ, ମାଟି ଆଳୁ, ତା ସହିତ ଗୋଟେ ଟମାଟର ନେଇଛି। ଟମାଟରକୁ ଏଇଠି ମୁଁ ଚାରି ଫାଳ କରିକି ନେଇଛି। ବାକି ସବୁ ପରିବାକୁ ମିଡ଼ିୟମ୍ ପିସ୍ରେ କାଟିକି ନେଇଛି। ମୁଁ ଏଇଠି ଏଇସବୁ ପରିବା ନେଇଛି। ଆପଣ ନିଜ ମନ ପସନ୍ଦର ପରିବା ଆଡ଼୍ କରିପାରିବେ, କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତା ସହିତ ଦେଖନ୍ତୁ, କିଛି ବାଇଗଣ, କଞ୍ଚା କଦଳୀ ବି ନେଇଛି। ବାଇଗଣ କଦଳୀକୁ ମୁଁ ହଳଦୀ ପାଣିରେ ପକେଇକି ରଖିଥିଲି କଳା ନ ପଡ଼ିବା ପାଇଁ। ଆଉ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ମୁଁ ପାଖାପାଖି 2.5 ଇଞ୍ଚ ଅଦାକୁ ଭଲସେ ଛେଚିକି ନେଇଛି, ମାନେ ଗୋଟେ ବଡ଼ ଖଣ୍ଡ ଅଦା ହେବ। ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏଇଥିରୁ ଆମେ ଅଳ୍ପ ଟିକେ ଅଦାକୁ ସାଇଡ଼୍ରେ ରଖିଦେବା, ପରେ ବଘାରିଲା ବେଳେ ବ୍ୟବହାର କରିବା। ଆଉ ବାକି ଏଇ ଯେଉଁ କଞ୍ଚା ଲଙ୍କା, ଅଦାକୁ ଆମେ ସିଝେଇଲା ବେଳେ ପକେଇବା। ତ ଏଇଠି ଦେଖନ୍ତୁ, ଡାଲି ଟିକେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇକି ଭଲ ଭାବରେ 2ରୁ 3 ଥର ଧୋଇଦେବା। ଆଜି ମୁଁ ଡାଲମାକୁ କୁକରରେ ବନଉଛି, ସେଥିପାଇଁ ଏଇଠି ଡାଲିକୁ ବତୁରଉନି, ଡାଇରେକ୍ଟ ଧୋଇକି ମୁଁ କୁକରରେ ଦେଇଦେବି। ଯଦି ଆପଣ ହାଣ୍ଡିରେ ଡାଇରେକ୍ଟ ବନଉଥିବେ, ତାହେଲେ ଅଧଘଣ୍ଟା ପାଇଁ ଡାଲିକୁ ବତୁରେଇ ଦେବେ, ଜଲ୍ଦି ସିଝିଯିବ। ତ ଏଇଠି ଦେଖନ୍ତୁ, ଡାଲିକୁ ମୁଁ ଭଲସେ ଧୋଇକି ନେଇ ଆସିଲି। ଏବେ ଗ୍ୟାସ୍ ଉପରେ ଗୋଟେ କୁକର ବସେଇଦେବା। ସେଇଥିରେ ମୁଁ ଦଉଛି 3 ଗ୍ଲାସ୍ ପାଖାପାଖି ପାଣି। ପାଣି ଏଇଠି ଆପଣ ପରିବା, ଡାଲିକୁ ଦେଖିକି ଅନୁମାନ କରିକି ଦେବେ, ଯେମିତି ଡାଲି ପରିବା ବୁଡ଼ିକି ରହୁଥିବ। ବେଶୀ ଅଧିକା ପାଣି ଦେଇଦେବେନି, କମ୍ ପାଣି ଦେଲେ ଚଳିବ, ପରେ ଆଡ଼ଜଷ୍ଟ କରିପାରିବେ। ତ ଏଇଠି ମୁଁ ସବୁ ଡାଲିକୁ ଦେଇଦେଲି। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି। ଏବେ ଆକୁ ଆମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯେମିତିକି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଏଇଥିରେ ଆମେ ସବୁ ପରିବାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ଏଇଥିରେ କଞ୍ଚା ଲଙ୍କା ଆଉ ଛେଚା ଅଦାକୁ ଦେଇଦେବା। ସିଝେଇଲା ବେଳେ କଞ୍ଚା ଲଙ୍କା, ଅଦା ଦେଲେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଡାଲମାରେ। ଆପଣ ଚାହିଁଲେ ବଘାରିଲା ବେଳେ ନ ଦିଅନ୍ତୁ ଅଦା, କିନ୍ତୁ ସିଝେଇଲା ବେଳେ ନିହାତି ଭାବରେ ଦେବେ। ତାପରେ ଆମେ ସବୁ ପରିବାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ଆଉ ସବୁ ପରିବା ଦେଇ ସାରିଲା ପରେ ଥରେ ୟାକୁ ଭଲସେ ଗୋଳେଇ ଦେବେ। ଏଇଠି ଦେଖନ୍ତୁ, ପରିବା ବୁଡ଼ିଲା ପରିକା ହିଁ ପାଣି ଅଛି। ଯଦି ଆପଣଙ୍କୁ ଟିକେ ପାଣି କମ୍ ଲାଗୁଥିବ, ତ ଏଇ ଷ୍ଟେଜରେ ପାଣି ଦେଇପାରିବେ। ତ ଏବେ କ'ଣ କରିବା? କୁକରର ଲିଡ୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ୱେଟ୍ କରିବା। ଜମା ବି ଅଧିକା ସିଝେଇବେନି। ଡାଲି ପରିବା ଅଧିକା ସିଝିଗଲେ ବି ଭଲ ଟେଷ୍ଟ ଆସିବନି। ତ ଏଇଠି ଗୋଟେ ହୁଇସିଲ୍ ଆସିଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ପୁରା ପ୍ରେସର ରିଲିଜ୍ ହେଲା ପରେ ଆମେ କୁକରକୁ ଖୋଲିବା। ତା ଭିତରେ ଆମେ ଚାଲନ୍ତୁ, ଡାଲମାର ସ୍ପେଶିଆଲ ମସଲା ବନେଇଦେବା। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ସେଇଥିରେ ମୁଁ ଦେଉଛି 4 ବଡ଼ ଚାମଚ କଞ୍ଚା ଜିରା, ତା ସହିତ ଗୋଟେ ବଡ଼ ଚାମଚ ପାନମଧୁରୀ। ମୁଁ ଏଇଠି ଯାହା ସବୁ ମସଲା ନେଉଛି ଆଉ କ୍ୱାଣ୍ଟିଟି ଯେତିକି ନେଉଛି, ଆପଣ ସେଇ ହିସାବରେ ବନେଇବେ, ତାହେଲେ ଯାଇକି ପରଫେକ୍ଟ ଟେଷ୍ଟ ପାଇପାରିବେ। ତ ଏଇଠି ଦେଖନ୍ତୁ, ପାନମଧୁରୀ ଦେଇ ସାରିଲା ପରେ ଗୋଟେ ବଡ଼ ଚାମଚ ଦେଉଛି ଗୋଟା ଗୋଲମରିଚ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଛି ପାଖାପାଖି 2 ଇଞ୍ଚ ହେବ ପୁରା ପତଳା ଡାଲଚିନି, ତାକୁ ଛୋଟ ଛୋଟ କରିକି ଭାଙ୍ଗି ଦେଇଛି। ଆଉ ଏଇଠି ଗୋଟେ ତେଜପତ୍ର। ଏତିକି ମସଲା ପାଇଁ ଆମେ ଏଇଠି ଗୋଟେ ତେଜପତ୍ର ହିଁ ଦେବା, ଜମା ବି ଅଧିକା ଦେବେନି। ତା ସହିତ ଏଇଠି ଦେଖନ୍ତୁ, ନେଇଛି 10-12ଟା ଲବଙ୍ଗ, ପାଖାପାଖି ହାଫ୍ ଟି ସ୍ପୁନ୍ ହେବ। ତା ସହିତ ଏଇଠି ମୁଁ 5ଟାରୁ 6ଟା ଶୁଖିଲା ଲଙ୍କା ଦେଉଛି। ଶୁଖିଲା ଲଙ୍କା ଆପଣ ଟିକେ କମ୍ ବେଶୀ କରିପାରିବେ, ଆପଣ ଯେତିକି ରାଗ ପସନ୍ଦ କରୁଥିବେ। କିନ୍ତୁ ବାକି ସବୁ ମସଲାର କ୍ୱାଣ୍ଟିଟି ଆପଣ ପୁରା ପରଫେକ୍ଟ ନେବେ। ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଦେଉଛି ଚାରିଟା ଛୋଟ ଗୁଜୁରାତି। ବାସ୍, ମୁଁ ଏତିକି ହିଁ ମସଲା ନେଇଛି। ଆଉ କିଛି ଇଆଡ଼ୁ ସିଆଡ଼ୁ ମସଲା ଜମା ବି ଆପଣ ଦେବେନି, ନଚେତ୍ ଆପଣଙ୍କ ଡାଲମା ମସଲା ବଦଳରେ ଗରମ ମସଲା ତିଆରି ହେଇଯିବ। ତ ମସଲା ସବୁକୁ ଭଲ ଭାବରେ ଭାଜିବେ, ଯେମିତିକି ପୁରା ବଢ଼ିଆ ସେ ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ। ତ ଏଇଠି ମସଲା ଭାଜି ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ପାଉଡର ବନେଇଦେବା। ଆପଣ ଚାହିଁଲେ ହେମଦସ୍ତାରେ ବି ଗୁଣ୍ଡ କରିପାରିବେ। ମସଲାକୁ ପୁରା ଚିକଣ ବା ଫାଇନ୍ କରିକି ଗୁଣ୍ଡ କରିବା ଦରକାର ନାହିଁ, ଟିକେ ଦରଦରା ରହିଲେ ବି ଚଳିବ। ତ ଏଇଠି ଆମର ପୁରା ସ୍ପେଶିଆଲ ଡାଲମା ମସଲା ରେଡ଼ି ହେଇଗଲା। ଏତିକି ମସଲାରେ ଆପଣ ଆରାମସେ ତିନିଥର ଡାଲମା ବନେଇ ପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଷ୍ଟିଲ୍ ଚାମଚରେ ମୁଁ ମସଲା ଦେଖାଉଛି, ଏଇଥିରେ ହିଁ ମୁଁ ସବୁ ଜିରା, ପାନମଧୁରୀ, ଗୋଲମରିଚ ମାପିକି ନେଇଛି। ତ ଆପଣ ଏମିତି ଗୋଟେ ଚାମଚ ସେଟ୍ କରିଦେବେ, ସେଇଥିରେ ମାପିକି ନେବେ। ଜମା ବି ଇଆଡ଼ୁ ସିଆଡ଼ୁ ମସଲା ମିଶାଇବେନି। ଆଉ ଧ୍ୟାନ ରଖିବେ, କ୍ୱାଣ୍ଟିଟି ଏପଟ ସେପଟ କରିବେନି। କ୍ୱାଣ୍ଟିଟି ଏପଟ ସେପଟ ହେଲା ମାନେ ଟେଷ୍ଟ ଚେଞ୍ଜ ହେଇଯିବ। ଏମିତି ଜମା ବି ପରଫେକ୍ଟ ଟେଷ୍ଟ ଆସିବନି। ତ ଏଇ ମସଲାକୁ ଆପଣ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରିକି ଆରାମସେ ମାସେ ଯାଏ ରଖିପାରିବେ। ଏବେ ଆକୁ ସାଇଡ଼ରେ ରଖିଦେବା। କୁକର ଏଇଠି ଥଣ୍ଡା ହେଇଗଲାଣି, ପ୍ରେସର ପୁରା ରିଲିଜ୍ ହେଇଗଲାଣି। ଏବେ ଆକୁ ଖୋଲିବା। ତ ଏଇଠି ମୁଁ ଖୋଲି ସାରିଲିଣି। ଏବେ ଆକୁ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଡାଲି ପରିବା ପୁରା ବଢ଼ିଆ ସେ ସିଝିଛି। ୟାଠୁ ଆଉ ଜମା ବି ଅଧିକା ସିଝେଇବେନି। ଏଇଠି ଦେଖିପାରୁଥିବେ, ଆମେ ଯେଉଁ ବୁଟ ଡାଲି ପକେଇଥିଲେ, ସେଇଟା ପୁରା ଭଲ ଭାବରେ ସିଝିଛି, କିନ୍ତୁ ହାଲକା ଗୋଟା ଗୋଟା ହେଇକି ଅଛି। ପରିବା ଗୁଡ଼ିକ ବି ଭଲ ଭାବରେ ସିଝିଯାଇଛି, ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ଦରକାର। ଭଲସେ ଡାଲି ପରିବାକୁ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଡାଲମା ଟିକେ ବହଳିଆ ଲାଗୁଛି। ତ ୟାର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ ଏଇଥିରେ ଆମେ ପାଣି ଦେବା। ଏଇଠି ଆପଣ ପୁରା ଫୁଟୁଥିବା ଗରମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ଭଲ ଟେଷ୍ଟ ଆସିବନି। ତ ଏଇଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ଆପଣ ଦେଖିକି ଦେବେ, ମାନେ ଡାଲମାର କନସିଷ୍ଟେନ୍ସି ଦେଖିକି ସେଇ ହିସାବରେ ପାଣି ଦେବେ। ତ ପାଣି ଦେଇ ସାରିଲା ପରେ ମୁଁ ଭଲସେ ଗୋଳି ଦେଉଛି। ଏତିକି ମୋତେ ପରଫେକ୍ଟ ଲାଗୁଛି। ଏବେ ଚାଲନ୍ତୁ, ଏଇଥିରେ ଆମେ ଗୋଟେ ତଡ଼କା ଲଗାଇବା ବା ଛୁଙ୍କ ଲଗାଇବା। ତ ଏଇଠି ମୁଁ 3 ବଡ଼ ଚାମଚ ନେଇଛି ଗୁଆ ଘିଅ। ତା ଆଗରୁ ଏଇଥିରେ ମୁଁ କିଛି କୋରା ନଡ଼ିଆ ଦେଇ ଦେଉଛି, ପାଖାପାଖି 3 ବଡ଼ ଚାମଚ ହେବ। ମୁଁ ଏଇଠି ଘିଅକୁ ଭଲସେ ଗରମ କରିଦେଇଛି। ସେଇଥିରେ ଆମେ ଦେବା ଦେଢ଼ ବଡ଼ ଚାମଚ ଗୋଟା ଜିରା। ଜିରା ଭଲସେ ଫୁଟିଗଲା ପରେ ମୁଁ ସେଇଥିରେ ଦେଉଛି 4ରୁ 5ଟା ଶୁଖିଲା ଲଙ୍କା। ଲଙ୍କା ଭାଜି ହେଇଗଲା ପରେ ଲାଷ୍ଟରେ ଏଇଥିରେ ଆମେ ଦେବା ଯେଉଁ କୋରା ଅଦା ବା ଛେଚା ଅଦାକୁ ରଖିଥିଲେ। ଅଦାକୁ ଦେଇକି ଆମେ କିଛି ସେକେଣ୍ଡ ଏଇ ଘିଅରେ ଭାଜିଦେବା। ତାପରେ ଏଇ ତଡ଼କାକୁ ଆମେ ଡାଲମାରେ ଦେଇଦେବା। ସାଙ୍ଗେ ସାଙ୍ଗେ ଆକୁ କଭର କରିଦେବା 3-4 ମିନିଟ୍ ପାଇଁ, ଯାହାଦ୍ୱାରା ତଡ଼କାର ସବୁ ଫ୍ଲେଭର, ବାସ୍ନା ଡାଲମାରେ ରହିଯିବ। 3-4 ମିନିଟ୍ ପରେ କଭର କାଢ଼ିକି ଆକୁ ଭଲସେ ଥରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଇଥିରେ ଆମେ ଦେବା ଲାଷ୍ଟରେ ଡାଲମା ମସଲାକୁ। ତ ଏଇଠି ମୁଁ 2 ବଡ଼ ଚାମଚ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଟିକେ କମ୍ ବେଶୀ କରିପାରିବେ। ଡାଲମା ମସଲା ଦେଇ ସାରିଲା ପରେ ଲାଷ୍ଟରେ କିଛି କଟା ଯାଇଥିବା ଧନିଆ ପତ୍ର ଦେବା। ତାପରେ ଭଲସେ ଆକୁ ଥରେ ଗୋଳେଇ ଦେବା। ତ ଏଇଠି ଆମର ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଡାଲମା ପୁରାପୁରି ରେଡ଼ି। ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା ଏଇ ମସଲା ପକେଇଲା ପରେ। ଆପଣମାନେ ଥରେ ଘରେ ବନାନ୍ତୁ, ତାପରେ ଜାଣିପାରିବେ। ପୁରା ମନ୍ଦିର ଭଳି ମହକୁଥିଲା। ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।